ହାଏ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମୁଖା ପୁଣି ସକାଳୁ ସକାଳୁ ଆସିଯାଇଛି। ଆମର ଭାରତବର୍ଷରେ ବଢ଼ି ଚାଲିଥିବା କ୍ୟାନ୍ସର, ଯେଉଁଟାକି ଆମେ କହିବା ଜାତିବାଦ ଆଉ ଅନ୍ଧବିଶ୍ୱାସ, ତାରି ବିରୁଦ୍ଧରେ କିଛି ପୁଣି ଆପଣମାନଙ୍କୁ କହିବା ପାଇଁ। ଆପଣମାନେ ଯଦି ମୋ ପରି ଆମ ଦେଶରୁ ଅନ୍ଧବିଶ୍ୱାସ ଓ ଜାତି ପ୍ରଥାକୁ ହଟାଇବାକୁ ଚାହୁଁଛନ୍ତି, ଆପଣମାନେ ବି ଏଇଭଳିଆ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ବୁଝାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଓ ମୋତେ ସପୋର୍ଟ କରନ୍ତୁ। ଭାଇ, ଆମକୁ ଅନ୍ଧବିଶ୍ୱାସ ଏମିତି ଡରେଇ ଦେଇଛି ଆମ ମନକୁ, ମାନେ ତୁମେ ବିଶ୍ୱାସ କରିପାରିବ ନାହିଁ କି ତାଙ୍କ ଅନ୍ଧବିଶ୍ୱାସ ବିରୁଦ୍ଧରେ ଆମ ଯୁବ ସମାଜ ପଦେ କହିବାକୁ ଚାହିଁଲେ ବି ସେମାନେ ଫାଷ୍ଟ ଡରୁଛନ୍ତି, କାଳେ ମୋର ବାଟରେ କିଛି ହେଇଯିବ କି, କାଳେ ମୁଁ ଏଇ ବିଷୟରେ କହିଦେନି କିଛି ମୋର ଅଘଟଣ ଘଟିଯିବ କି। ଏଇ ଡର ସେମାନଙ୍କର ବେପାର। ଆମେ ଯେତେ ଡରିବା ଆଉ ଏଇ ଅନ୍ଧବିଶ୍ୱାସ ବିରୁଦ୍ଧରେ କିଛି ନ କହିବା, ଆମ ଭାରତବର୍ଷର ଭବିଷ୍ୟତ ପୁରା ଅନ୍ଧାର, ଆମ ପିଲାମାନଙ୍କର ଭବିଷ୍ୟତ ପୁରା ଅନ୍ଧାର। ତେଣୁକରି ମୋର ଯୁବକ ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଅନ୍ଧବିଶ୍ୱାସ ବିରୁଦ୍ଧରେ କୁହନ୍ତୁ, ଜାତି ପ୍ରଥା ବିରୁଦ୍ଧରେ କୁହନ୍ତୁ, ନହେଲେ ପୁଣି ଆମେ ସେଇ ମାନେ ଆମର ସ୍ୱାଧୀନତା ହରେଇ ବସିବା କିଛି ଗୋଷ୍ଠୀ ଲୋକମାନଙ୍କ ପାଖରେ। ଆରେ ଭାଇ, ଆମେ କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ନାଇବା, ସବୁ ସେମାନେ ଡିସାଇଡ଼୍ କରୁଛନ୍ତି। ସୋମବାର ଆମେ କ'ଣ ଖାଇବା, ମଙ୍ଗଳବାର କ'ଣ ଖାଇବା, ସବୁ ସେମାନେ ଡିସାଇଡ଼୍ କରୁଛନ୍ତି। ବାହାଘରରେ କ'ଣ ହେବ କ'ଣ ନାହିଁ, ସେମାନେ ଡିସାଇଡ଼୍ କରୁଛନ୍ତି। ଭାରି ଆମର ସ୍ୱାଧୀନତା କାହିଁ? ଆମେ ତ ମାନେ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ପାଇଯାଇଛନ୍ତି, କିନ୍ତୁ ଏଇ ଯେଉଁ ଆମର କିଛି କୁକୁର ଗୋଷ୍ଠୀ ପ୍ରାଣୀ ଅଛନ୍ତି, ଆମକୁ ଠକେଇ ଠାକେଇକି ଡରେଇ ହଲେଇକି ପଇସା ନେଉଛନ୍ତି, ତାଙ୍କ କତିରୁ ତ ଆମେ ସ୍ୱାଧୀନ ନୁହଁ। ଆପଣ ବାହା ହେବେ, ତାଙ୍କ ପରାମର୍ଶ। ଆପଣ ଛୁଆ ଜନ୍ମ କରିବେ, ଛୁଆର ନାଁ ରଖିବେ, ତାଙ୍କ ପରାମର୍ଶ। ଆରେ ଭାଇ, ଆମର ସ୍ୱାଧୀନତା କେଉଁଠି ରହିଲା? ଟିକେ ସଚେତନ ହୁଅନ୍ତୁ ଭାଇ।